हेलो फ्रेंड, नमस्कार, जय जगन्नाथ। ମୁଁ ହେଲି ଆପଣମାନଙ୍କର ଓଡ଼ିଆ ବୋହୂ ସ୍ନିଗ୍ଧା। ମୁଁ ସାଙ୍ଗମାନେ ନେଇ ଆସିଛି ଆଜି ମୋ ମିକି ଆଉ ମିକୁ ଦୁଇ ଜଣଙ୍କ। ତ ସାଙ୍ଗମାନେ ଗୋଟେ ଜିନିଷଟେ ମନେ ପଡ଼ିଗଲା, ପିଲାଦିନର କିଛିଟା ସ୍ମୃତି। ତ ଆପଣଙ୍କ ସାଙ୍ଗରେ ନୂଆ ରୂପରେ ପରିବେଷଣ କରୁଛି, ଦେଖନ୍ତୁ କେମିତି ଲାଗୁଛି। ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟ କରି ଜଣାନ୍ତୁ, ଲାଇକ୍ ଦେବାକୁ ଭୁଲିବେନି ଯେମିତି। ଆଜନ ମାମୁଁ ସରଗ ଶଶୀ, ମୁକାନୁ ହାତରେ ପଡ଼ରେ ଖସି। ଆଜନ ମାମୁଁ ସରଗ ଶଶୀ, ମୁକାନୁ ହାତରେ ପଡ଼ତୁ ଖସି। ମୁକାନୁ ଯେତତେ କରିବ ଗେଲ, ଖାଇବାକୁ ଦବ ଲବଣୀ ସର। ମୁକାନୁ ଯେତତେ କରିବ ଗେଲ, ଖାଇବାକୁ ଦବ ଲବଣୀ ସର। ଖାଇ ପିଇ ତୁହି ହୋଇବୁ ଖୁସି, ଆଜନ ମାମୁଁ ସରଗ ଶଶୀ। ଆଜନ ମାମୁଁ ସରଗ ଶଶୀ, ମସନା ହାତରେ ପଡ଼ରେ ଖସି। ଆଜନ ମାମୁଁ ଓଲିଆ, ମୋ ଧନ ମଣିକୁ ଗେଲେଇ ଯା। ଆଜନ ମାମୁଁ ଓଲିଆ, ମୋ ଧନ ମଣିକୁ ଗେଲେଇ ଯା। ଆଣିବୁ ତା ପାଇଁ ନାଲିଆ ଛତା, ମୁହଁକୁ ମୁଣ୍ଡକୁ ପଗଡ଼ି ପାଦକୁ ଜୋତା। ଆଣିବୁ ତା ପାଇଁ ନାଲିଆ ଛତା, ମୁଣ୍ଡକୁ ପଗଡ଼ି ପାଦକୁ ଜୋତା। ଶୁଆ ଥଣ୍ଟ ପରି ନାଲିଆ ଜାମା, ଆଣି ତା ପାଖରେ କରିବୁ ଜମା। ଆଜନ ମାମୁଁ ସରଗ ଶଶୀ, ମୁକାନୁ ହାତରେ ପଡ଼ରେ ଖସି। ଆଜନ ମାମୁଁ ସରଗ ଶଶୀ, ମୁକାନୁ ହାତରେ ପଡ଼ତୁ ଖସି। ଲା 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 ଲା, ଲା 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 ଲା।